ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ଆରମ୍ଭ ହେଇଥିଲା ଝାଡୁରେ। ଲାଗୁଛି ଲକ୍ଷ୍ମୀଙ୍କ କୃପାରୁ ଆଜି ଦିନଟା ମୋର ଭଲରେ ଯିବ। ଆଜି ହଉଛି ବାର ଭିତରେ ବାର, ସୋମବାର। ତ ସକାଳୁ ଉଠିକିନି ଗାଧେଇ ପାଧେଇ ସବୁ କାମ ସାରି ମନ୍ଦିର ଯିବା ପାଇଁ ଏଠି ମୁଁ ରେଡି ହେଇଗଲି। ମନ୍ଦିରରୁ ଆସିଲା ପରେ ତାପରେ ଘରର ପ୍ରଥମ କାମ ହଉଛି ହାଣ୍ଡିଶାଳରେ। ହାଣ୍ଡିଶାଳରେ ଆଜି ଆମର କଣ ସବୁ ରୋଷେଇ ହେଇଥିଲା, ଚାଲନ୍ତୁ ଦେଖିବେ। ଆଜି ଯେହେତୁ ମୋର ଉପାସ ଥିଲା, ମୁଁ ଗୋଟେ ଟାଇମ ଖାଏ ଆଉ ସେଇଟା ପୁଣି ବିନା ପିଆଜ ରସୁଣର। ମୋ ପାଇଁ ଖାଇବାରେ କରିଥିଲି ରୁଟି ସାଙ୍ଗରେ ଆଳୁ ଭଜା ଆଉ ମିଶ୍ର ବାବୁଙ୍କୁ ଧରେଇ ଦେଇଥିଲି ପଖାଳ କଂସା। ସ୍ତ୍ରୀ ମାନେ ଯଦି ଏମିତି ଓଷା କରିବେ, ସ୍ୱାମୀଙ୍କର ଖାଲି ମଜା ହିଁ ମଜା। ଏତେ ଦିନ କହିଲା ପରେ ସ୍ୱାମୀ ଦେବତା ଆଜି ବୁଲି ନେଇଯାଇଥିଲେ ମତେ ବାରବାଟୀ ଶିଶିର ମେଳା। ସେଠି ପହଞ୍ଚିଲା ପରେ welcome କରିବାକୁ ଆସିଛନ୍ତି ଭିଣେଇଙ୍କର ଏକମାତ୍ର ଶଳା। ଆଉ ଦୁଆର ମୁହଁରେ ପହଞ୍ଚୁ ପହଞ୍ଚୁ ମୋର ଫଟୋ ଉଠା କାର୍ଯ୍ୟକ୍ରମଟା ଆରମ୍ଭ ହେଇଗଲା। କଥାରେ ଅଛି, ଶୁଭସ୍ୟ ଶୀଘ୍ରମ। ଏଥିରେ ଆଉ ଡେରି କରିବା କଥା। ଆକ୍ଚୁଆଲି କଥାଟା ହଉଛି, ମୋ ଭାଇର ଅଫିସ ତରଫରୁ ଏଠି ଷ୍ଟଲ୍ ଲାଗିଥିଲା। ଏଇଟା ହଉଛି ସାଙ୍ଗମାନେ, ମାରୁତିର ଗୋଟେ ନୂଆ ବ୍ରାଣ୍ଡ ଭିକ୍ଟିସ୍। ଆଉ ଏଠି ୟଶ ବାବୁ ଅସଲି କାର ଚଲେଇବା ପାଇଁ କି ଚେଷ୍ଟା କରୁଛନ୍ତି। ଯଦି ଆପଣମାନେ ମାରୁତିର କିଛି କାର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ତାପରେ ଯାଇଥିଲୁ ଆମେ ଷ୍ଟେଜ ପାଖକୁ, ଯୋଉଠି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ଏଇ ସିଙ୍ଗର ଜଣକ ଯୋଉ ଗୀତ ଗାଉଛନ୍ତି, ଏଇ ଗୀତଟିକୁ ମୁଁ କେବେ ବି ଶୁଣିନଥିଲି। ବାହାଲେ ବୁଣିছে ଦେଶୀ ବିହନ, ବାହାଲେ ବୁଣିছে ଦେଶୀ ବିହନ, ସାଧେ କେବେ ବି ଶୁଣି ନଥିବା ଗୀତ ଶୁଣି ସାରିବା ପରେ ତାପରେ ଗଲୁ ଦୋଳି ଯୋଉ ପଟ ସାଇଡରେ ସବୁ ପଡିଥିଲା, ସେଇପଟୁ। ଆଉ ୟଶ ବାବାଙ୍କର ତ ତୀକ୍ଷ୍ଣ ନଜର, ତ ନଜର ଯାଇ ପଡିଯାଇଥିଲା ଗାଡି ଉପରେ। ଆଉ ଏକା ଯଦି ଗାଡି ଭିତରେ ବସିବି। ତ ଏଇଠି ଗାଡି ବାଲା ଆମର ଫସି ଯାଇଥିଲା। କେମିତି ଫସିଲା ନା, ଆମକୁ କହିଲା କି ଗୋଟେ ରାଉଣ୍ଡ ବୁଲିଲା ପରେ 50 ଟଙ୍କା। କହିନଥିଲା କି କୋଉଠୁ କେତିକି ବୁଲିବି। ତ ଆମେ ଭାବିଥିଲୁ ଟୋଟାଲି ଶିଶିର ମେଳା ଯାକ ପଡିଆଟା ପୁରା ବୁଲେଇ ହବ, ତାପରେ ଯାଇକି 50 ଟଙ୍କା ନବ। ଦେଖିଲା ବେଳକୁ ଅଧା ପଡିଆ ବୁଲିକି 50 ଟଙ୍କା ମାଗୁଛି। ମିଶ୍ର ବାବୁ ବି ଛାଡିଆ ଜନ୍ତୁ ନୁହେଁ, ଭଲ ସେ ତାର ଟ୍ୟୁସନ କଲେ, ତାକୁ ପୁଣି ଆଉ ଥରେ ଘେରା ବୁଲେଇଲେ। ଆଜି ଯେହେତୁ ମୋର ଉପାସ ଥିଲା, ତ କିଛି ଏଠି ଖାଇବାର ବି ନଥିଲା। ସେଥିଲାଗି ସବୁ ବୁଲାବୁଲି କରିସାରିଲା ପରେ ଯାହା ଘରକୁ କିଣିବା କଥା କିଣିଦେଲି ଆଉ ଘରକୁ ବାହାରିଲୁ। ସତରେ ମେଳାରେ ବୁଲିକି ବହୁତ ଭଲ ଲାଗିଲା ଆଉ ଆଜିର ଦିନଟା ମୋର ବହୁତ ଭଲ ଭାବେ ବି କଟିଥିଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, bye bye, see you, good night, Jay Jagannath.